ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତା ବଳଦେବଜୀଉ। ମୁଁ ସସ୍ମିତା ପଣ୍ଡା। ଓଡ଼ିଶାରେ ଆଳୁ ସଙ୍କଟ ଆଜିର ମୋର ପ୍ରସଙ୍ଗ। 24 ବର୍ଷର ସରକାର, ବିଜେଡ଼ି ସରକାର, ପ୍ରତି ପଞ୍ଚାୟତ ସ୍ତରରେ ବିଜୁ ସ୍ମାର୍ଟ ପାର୍କ ତିଆରି କରିଦେଲେ। କିନ୍ତୁ ସେତେବେଳେ ଯଦି ସେ ସରକାର ଓଡ଼ିଶାରେ ଆଳୁ ଚାଷ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥାନ୍ତେ ଆଉ ଓଡ଼ିଶାରେ ପ୍ରତି ବ୍ଲକ ୱାଇଜ୍ ଶୀତଳ ଭଣ୍ଡାର କରିଥାନ୍ତେ, ତାହେଲେ ଆଜି ଦିନରେ ଆଳୁ ସଙ୍କଟ ଗୋଟେ ବିରାଟ ସମସ୍ୟା ହେଇକିରି ମୁଣ୍ଡ ଟେକି ନଥାନ୍ତା। ସେ ସରକାର ସେତେବେଳେ ଯାହା କଲେ, ହଁ, ଏଇଟା ନିଶ୍ଚିତ କହିବି ଯେ ସେ ସରକାରଙ୍କ ସମୟରେ ଆଳୁ ସଙ୍କଟ ଏହିପରି ଭାବେ ଓଡ଼ିଶାବାସୀଙ୍କୁ ଫେସ୍ କରିବାକୁ ପଡ଼ୁନଥିଲା। କେମିତି ନା କେମିତି କେଉଁ ରାଜ୍ୟରୁ ଆଣିକି ହଉ ପଛେ ଓଡ଼ିଶାରେ ଆଳୁ ସଙ୍କଟକୁ ସମସ୍ୟାର ସମାଧାନ ପାଇଁ ସେ ସରକାର ସକ୍ଷମ ଥିଲେ। ଆଳୁ ସଙ୍କଟ ମୁଣ୍ଡ ଟେକୁ ନଥିଲା। କିଛି ଦିନ ପାଇଁ ଯେଉଁ ଆଳୁ ସଙ୍କଟ ଆସୁଥିଲା, କେଉଁ ନା କେଉଁ ଉପାୟରେ ସେ ସରକାର ତାକୁ ପୂରଣ କରିବାରେ ସକ୍ଷମ ଥିଲେ। କିନ୍ତୁ ବର୍ତ୍ତମାନ 6 ମାସ ହେଲାଣି ଓଡ଼ିଶାରେ ବିଜେପି ସରକାର। ଜାଣିନି କହିବାଟା କେତେ ଦୂର ଠିକ୍ ହେବ, ସେଟା ବିଜେପି ସରକାରର ଦୁର୍ଭାଗ୍ୟ କହିବା କି ସଂଯୋଗ କହିବା, ସରକାରର ହେଲା ଦିନଠାରୁ ଆଳୁ ସଙ୍କଟ ପିଛା ଛାଡ଼ୁନି। ଖାଲି ଆଳୁ ସଙ୍କଟ ପିଛା ଛାଡ଼ୁନି ନୁହେଁ, ଅହେତୁକ ଦରଦାମ ବୃଦ୍ଧି ସେବେଠୁ ଲାଗି ରହିଛି। ଗୋଟେ ସାଧାରଣ ପରିବାରର ଓଡ଼ିଶାବାସୀଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ବି ଓଡ଼ିଆ। ଆମ ଘରେ ପଖାଳଟା ହେଉଛି ପ୍ରଧାନ ଖାଦ୍ୟ। ପଖାଳ ସାଙ୍ଗରେ ସାଧାରଣତଃ ଗରିବ ଶ୍ରେଣୀର ମୁଖ୍ୟ ଖାଦ୍ୟ ଥାଏ ଆଳୁ ଚକଟା ସହିତ ପିଆଜ ରସୁଣର ଜଲପାଣି। ସେତିକି ହେଲେ ଗୋଟେ ଗରିବର ଖାଦ୍ୟ ହେଇଗଲା। କିନ୍ତୁ କଥାରେ ନାହିଁ, ଗରିବୀ ହଟାଇର ନାରା ଦେଉଛନ୍ତି ନା ସରକାର? ମୋତେ ଲାଗୁଛି ବୋଧେ ସେଇଥିପାଇଁ ଗରିବୀ ତ ଦୂରୀକରଣ କରିପାରୁନାହାନ୍ତି, ଭାବିଛନ୍ତି ଗରିବର ଖାଦ୍ୟଟାକୁ ଯଦି ରେଟ୍ ଦରଦାମ ବଢ଼ାଯାଏ, ତାହେଲେ ଗରିବମାନଙ୍କୁ ବୋଧେ ଧନୀ ହେଲା ଭଳି ଫିଲ୍ ହେବ। ବୋଧେ ସେଇଥିପାଇଁ ଆମ ସରକାର ଆଳୁ, ପିଆଜ, ରସୁଣ ଏସବୁର ଦରଦାମ ଅହେତୁକ ବଢ଼େଇ ଦେଇଛନ୍ତି। ଯେ ଆଳୁ ଚକଡ଼ା ଟିକେ ଯଦି ଗରିବଟେ ପଖାଳ ସାଙ୍ଗରେ ସେବେ ଖାଉଥିଲା, ଏବେ ଖାଇବ, ସେତେବେଳେ ତାକୁ ଗରିବ ଫିଲ୍ ହେଉଥିଲା, ଏବେ ତାକୁ 5 ଷ୍ଟାର୍ ହୋଟେଲର ଡିସ୍ ଖାଇଲା ଭଳିଆ ଫିଲ୍ ହେବ। କାହିଁକି ନା ଆଳୁ ରେଟ୍ ଯେତେବେଳେ 60 70 ହେଇଥିବ, ପିଆଜ ରେଟ୍ 100 ହେଇଥିବ, ରସୁଣ 400 ପାର ହେଇଥିବ, ସେଇଟାକୁ ଯେଉଁ ଗରିବ ଖାଉଥିବ ତାକୁ ନିହାତି ଗୋଟେ ବଡ଼ଲୋକିଆର ଫିଲିଙ୍ଗସ୍ ଆସିବ ନା? ବୋଧେ ସେଇଥିପାଇଁ ଗରିବୀ ତ ହଟେଇ ପାରିଲେଣି, ଗରିବ ଖାଦ୍ୟର ମାନ୍ୟତା ବଢ଼େଇ ଦେଇଛନ୍ତି ଆମ ସରକାର, ଏବେକା ସରକାର, ବିଜେପି ସରକାର। ଜାଣିଛି କିଛି ଅନ୍ଧଭକ୍ତ ଆସି ମୋତେ ବହୁତ କିଛି କଥା ଶୁଣେଇବେ, କାହିଁକିନା ତାଙ୍କୁ ଏଇଟା କଷ୍ଟ ଲାଗିବ। ମୁଁ ସେଇ ଅନ୍ଧଭକ୍ତମାନଙ୍କୁ କହୁଛି, ଆପଣ ସିନା ଜୟ ଜୟ ଗାନ କରିବାରେ ଆପଣଙ୍କୁ ରେଟ୍ ବାଧିଲେ ମଧ୍ୟ ଆପଣ ମୁହଁ ଖୋଲିବେ ନାହିଁ, କାହିଁକି ନା ଆପଣଙ୍କ ସ୍ୱାଭିମାନକୁ କଷ୍ଟ ଦେବ ନା। ଆପଣ ସିନା ପଖାଳ ସହିତ ଯେଉଁ କୁହନ୍ତିନି ରଙ୍ଗମରା ସରକାରଙ୍କ ପୋଷ୍ଟର ଦେଖିକିରି ଆପଣ ଓଡ଼ିଆ ଅସ୍ମିତା, ପଖାଳ ସହିତ ଓଡ଼ିଆ ଅସ୍ମିତା, ତା ସହିତ ଫମ୍ପା ଭାଷଣ ଲଗେଇ ଆପଣ ପଖାଳ ଖାଇଦେବେ, ଯେହେତୁ ଆପଣ ଅନ୍ଧଭକ୍ତ। କିନ୍ତୁ ସାଧାରଣ ଗରିବ ଖଟିଖିଆଟେ କ'ଣ ରଙ୍ଗମରା ସରକାରଙ୍କ ପୋଷ୍ଟରକୁ ଦେଖିକିରି ଆଳୁ ଭର୍ତ୍ତା ସାଙ୍ଗରେ ଜାଗାରେ ଓଡ଼ିଆ ଅସ୍ମିତା, ରସୁଣ ପିଆଜର ଝୋଳପାଣି ଜାଗାରେ ଆପଣଙ୍କର ଫାମ୍ପା ଆବାସରେ ପେଟ ପୂରି ପାରିବେ କି? ପୂରି ପାରିବେନି ନା। ଆପଣ ଅନ୍ଧଭକ୍ତ, ଆପଣ ପାରିବେ? ଛାଡ଼ନ୍ତୁ, ଏତେ ସବୁ ଡିସ୍କସନ୍ କରି କିଛି ଲାଭ ନାହିଁ। ସମସ୍ୟା ହେଲାଣି। ବିଜେପି ସରକାରର କିଛି ନେତା ମନ୍ତ୍ରୀ କହୁଛନ୍ତି ଯେ ନବୀନ ସରକାର ଭାଇ ନମି ଯେଉଁ ଆମର ମମତା ବାନାର୍ଜୀ ଭଉଣୀକୁ ମନା କରି ଦେଉଛନ୍ତି। ଭାଇ ଭଉଣୀଙ୍କ କଥା ଭିତରେ ଗୋଟେ ବଣ୍ଡିଙ୍ଗ ଅଛି, ଯେଉଁଥିପାଇଁ ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଛାଡ଼ୁନାହାନ୍ତି। ଠିକ୍ ଅଛି, ଖୁସି ଲାଗିଲା ଆପଣ ନିଜ ମୁହଁରେ ମାନୁଛନ୍ତି ଯେ ଆପଣଙ୍କ ଠାରୁ ସେ ସରକାର ବେଟର ଥିଲେ, ଯେ ତାଙ୍କର ଗୋଟିଏ ଫୋନରେ ଗୋଟେ ଚୁଟକି କଥାରେ ଭଉଣୀଟି ଆଳୁ ଟ୍ରକ୍ ଅଟକାଇ ଦେଇପାରୁଛି। କାଇଁ ଆପଣ ବା କହିଥିଲେ ୟୁପିରୁ ଆଳୁ ଆଣିବା ପାଇଁ, ଆଳୁ ସଙ୍କଟ ଦୂର ହେଇଯିବ? ସଙ୍କଟ ଦୂର କରିଦିଅନ୍ତୁ ନା। ଏଠି ଡବଲ ଇଞ୍ଜିନ୍ର କଥା ଉଠୁନି, ଟ୍ରିପଲ୍ ଇଞ୍ଜିନ୍ କଥା ଉଠୁଛି। କାହିଁକିନା ୟୁପିରେ ବି ଆପଣଙ୍କ ସରକାର ବିଜେପି ସରକାର, ଓଡ଼ିଶାରେ ଆପଣଙ୍କ ସରକାର ବିଜେପି ସରକାର, କେନ୍ଦ୍ରରେ ବି ତ ଆପଣଙ୍କ ସରକାର ବିଜେପି ସରକାର। ଡବଲ ନୁହଁ, ଟ୍ରିପଲ୍ ଇଞ୍ଜିନ୍ ମିଶିକିରି ଆଳୁ ସଙ୍କଟ ଦୂର କରିଦିଅନ୍ତୁ ନା ଓଡ଼ିଶାରୁ। କାହିଁକି ଅଯଥାରେ ଏ ସରକାରଙ୍କୁ, ସେ ସରକାରଙ୍କୁ, ପୂର୍ବ ସରକାରଙ୍କୁ ଦୋଷ ଦେଉଛନ୍ତି? ପୂର୍ବ ସରକାରଙ୍କ ଭୁଲ ଅଛି, ଶୀତଳ ଭଣ୍ଡାର କରିନାହାନ୍ତି। ମୁଁ ମଧ୍ୟ କହୁନି ସେ ଠିକ୍ କରିଛନ୍ତି, ତାଙ୍କ ଭୁଲ ଥିଲା। ତାଙ୍କ ଥିଲେ ଏକୁଟିଆ ସେ ଶାସନ କରୁଥିଲେ, ଆପଣ ତ ଟ୍ରିପଲ୍ ଇଞ୍ଜିନ୍ ସରକାର, ଆପଣ ତ ଚୁଟକିରେ ସମାଧାନ କରିପାରିବା କଥା। ଛାଡ଼ନ୍ତୁ, ଆପଣ କରିପାରିବେନି। ତେଣୁକରି ଆପଣଙ୍କୁ କହିଲେ କ'ଣ ହେବ, ଛୋଟ ମୁହଁରେ ବଡ଼ କଥା। ମୁଁ ସରକାରଙ୍କୁ ଗୋଟେ ଛୋଟିଆ ସଲ୍ୟୁସନ୍ଟେ ଦେଉଛି, ବଢ଼ିଆ କାମରେ ଆସିବ। ଆପଣ ଗୋଟେ କାମ କରନ୍ତୁ, ଆଳୁଟାକୁ ନନ୍ ପାର୍ଲିଆମେଣ୍ଟ ଲାଙ୍ଗୁଏଜ୍ ହିସାବରେ ଘୋଷଣା କରିଦିଅନ୍ତୁ, ବଢ଼ିଆ ହେବ। ଯିଏ ତ ଆଳୁ ନା ଧରିବ ସିଏ ଜେଲ୍ ଯିବ। ଆଉ ସିଏ କେଉଁଠି ଆଳୁକୁ ନେଇ ହଙ୍ଗାମା କିଏ କରିବେ ନା, ଆଳୁ ରେଟ୍ ବଢ଼ିଲା ବୋଲି କିଏ କହିବେ ନା, ଆପଣଙ୍କୁ ଏତେ ମୁଣ୍ଡ ବିନ୍ଧା ହେବ ଯେ ଆପଣଙ୍କୁ କାହାକୁ କୈଫିୟତ ଦେବାକୁ ପଡ଼ିବ। ଆପଣ ସେଇଟା ହିଁ କରନ୍ତୁ, ଆଳୁକୁ ନନ୍ ପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜ୍ ହିସାବରେ ଘୋଷଣା କରିଦିଅନ୍ତୁ। ଯିଏ ଆଳୁ ନା ଧରିବ ସିଏ ଜେଲ୍ ଯିବ। ଲୋକ ଭୟରେ ଆଉ ଆଳୁ ନା ଧରିବେନି କି ଆପଣଙ୍କୁ ଆଉ ମୁଣ୍ଡ ବିନ୍ଧା ହେବନି। ସେତିକି ଅନୁରୋଧ ମୋର ରଖନ୍ତୁ। ଆଳୁ ସଙ୍କଟ ସମାଧାନ କରିପାରୁନାହାନ୍ତି, ଆଳୁକୁ ନନ୍ ପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜ୍ ହିସାବରେ ଘୋଷଣା କରିଦିଅନ୍ତୁ। ଆପଣଙ୍କୁ କିଛି ଟାଇମ୍ ଲାଗିବନି, ଆପଣ କରିପାରିବେ, ଇଜିଲି କରିପାରିବେ। କାହିଁକିନା ଆପଣ କଥା କୁହା ସରକାର ନା, ଆପଣଙ୍କୁ କଥା କହିବାରେ, ରଙ୍ଗ ମାରିବାରେ, ଓଡ଼ିଶା ଓଡ଼ିଆ ଅସ୍ମିତା ନାରା ଦେବାରେ କେହି ବୁକେଇ ଯିବେନି। ତେଣୁ ସେଇଟା ହିଁ କରନ୍ତୁ। ଆପଣ ରଙ୍ଗ ମାରୁଥାନ୍ତୁ, ଆଳୁ ରେଟ୍ ବଢ଼ଉଥାନ୍ତୁ, ଯେତେ ଇଚ୍ଛା ବଢ଼ାନ୍ତୁ, କିନ୍ତୁ ଗୋଟିଏ ଛୋଟିଆ କାମ କରନ୍ତୁ, ଚୁଟକିରେ ପ୍ରୋବ୍ଲେମ୍ ସଲ୍ଭ। ଆଳୁକୁ ନନ୍ ପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜ୍ ହିସାବରେ ଘୋଷଣା କରିଦିଅନ୍ତୁ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ମାନିବାକୁ ପଡ଼ିବ କିନ୍ତୁ ଦୁଇ ସରକାରକୁ, ସେ ସରକାରଙ୍କ ରାଜନୀତି, ଆପଣମାନଙ୍କ ରାଜନୀତିକୁ ସାଲ୍ୟୁଟ୍। ସେ ସରକାର ଓଡ଼ିଶାବାସୀଙ୍କର କିଛି ପର୍ବା ନଥିଲା, ସ୍ମାର୍ଟ ପାର୍କ ବନେଇଲେ, କୋଲ୍ଡ ଷ୍ଟୋର ବନେଇଲେ ନାହିଁ। ଆପଣ ଆସିଲେ, ସରକାରଙ୍କୁ ଦୋଷ ଦେବାରେ ଦିନ ପଳେଇଲା, 6 ମାସ ପଳେଇଲା। ସେ ସରକାର କଲେନି, ସେ ସରକାର କଲେନି, ସେ ସରକାର କଲେନି, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, କିନ୍ତୁ ଆଳୁ ସଙ୍କଟ ପ୍ରତି ଧ୍ୟାନ ନାହିଁ। କଥାରେ ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧରିବା, ଆଲ ମୁତୁରି ଗୋଟିଏ ସେଜରେ ଏକାଠି ଆମେ ଶୋଇବା। ସେ ସରକାର ଯାହା, ଆପଣ ସେଇଆ। ଆପଣ ସେଇ ଗୋଟିଏ କାମ କରନ୍ତୁ, ଆଳୁକୁ ଯଥାଶୀଘ୍ର ନନ୍ ପାର୍ଲିଆମେଣ୍ଟ ଲାଙ୍ଗୁଏଜ୍ ହିସାବରେ ଘୋଷଣା କରିଦିଅନ୍ତୁ। ଦେଖିବେ ଆପଣଙ୍କ ସମସ୍ୟା ଚୁଟକିରେ ସମାଧାନ। ଗରିବର ଯାହା ହେଉଛି ମ, ଆପଣଙ୍କର କ'ଣ ଅଛି? ଆପଣ ତ ଓଡ଼ିଆ ଅସ୍ମିତା ବଞ୍ଚଉଛନ୍ତି। ରହୁଛି ଆଜ୍ଞା, ନମସ୍କାର।